ଆମେରିକା ରାଷ୍ଟ୍ରପତି ନିର୍ବାଚନ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟୀ। ବାଇଡେନ୍ଙ୍କୁ ମିଳିଛି 273 ଭୋଟ, ଟ୍ରମ୍ପଙ୍କୁ 214। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି ବିଜୟ ପରେ ବାଇଡେନ୍ଙ୍କ ପ୍ରତିଶ୍ରୁତି, କହିଲେ ସମାଜକୁ ଯୋଡ଼ିବା ପାଇଁ କରିବି କାମ। ରାଜଧାନୀରେ ମାତିଲେ ଗଞ୍ଜେଇ ମାଫିଆ। ତମାଣ୍ଡୋ ନିକଟରେ ଗଞ୍ଜେଇ ଡିଲ୍ ବେଳେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ, 25 କିଲୋ ଗଞ୍ଜେଇ ଜବତ, 2 ଗିରଫ। ସେପଟେ ରାୟଗଡ଼ରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ପୁଲିସ। ଅନୁଗୁଳ କିଶୋରନଗର ତହସିଲଦାରଙ୍କ ଦବଙ୍ଗିରି ମାସ୍ ଖସିଯିବାରୁ ଚାଷୀଙ୍କୁ କରାଇଲେ ଉଡ୍ବୋସ୍। ଭିଡିଓ ଭାଇରାଲ ପରେ ରଖିଲେ ପ୍ରତିକ୍ରିୟା, କହିଲେ ନିଜ ଇଚ୍ଛାରେ ବସୁଟ ହୋଇଛନ୍ତି ଚାଷୀ। ଭଦ୍ରକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥର ତିଶୋଲ ଛକ ନିକଟରେ ଦୁର୍ଘଟଣା, 11 ଆହତ। ସେପଟେ ଧର୍ମଶାଳାରେ ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ନଅରୁ କମିବ ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟରେ 24 ଘଣ୍ଟା ଶୀତ ଲହରୀ ଆଭ୍ୟନ୍ତରୀଣ। ଓଡ଼ିଶାରେ 3-4 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା, 10 ଡିଗ୍ରୀ ତଳେ ସୋନପୁର ସହର। ଏବଂ ଆଜି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିବସ। 93 ବର୍ଷ ବୟସରେ ପାଦ ଥାପିଲେ ବିଜେପିର ଭୀଷ୍ମ ପିତାମହ। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦୀ।